ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ସାମୂହିକ ଆନ୍ଦୋଳନ ପଦଯାତ୍ରା। ଏହି ଅବସରରେ ଏକ ବିଶାଳ ବାଇକ୍ ରାଲି ବଜାର ପରିକ୍ରମା କରି ନିମାପଡ଼ା ଟାଉନ୍ ହଲ୍ ନିକଟରେ ପହଞ୍ଚିଥିଲା। ଟାଉନ୍ ହଲ୍ ନିକଟରୁ ପଦଯାତ୍ରା ରାଲିରେ ବ୍ଲକ ଛକ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ଓ ବିଜୁ ପଟ୍ଟନାୟକ ମୂର୍ତ୍ତିରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଟାଉନ୍ ହଲ୍ ନିକଟରେ ନିମାପଡ଼ା ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ନିମାପଡ଼ା ଓ ଗୋପ ବ୍ଲକ ଦୁଇ ବିଜେଡି ସଭାପତିଙ୍କ ସମେତ ଶତାଧିକ ମହିଳା ପୁରୁଷ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ପ୍ରତିବର୍ଷ ଭଳି ଆଜି ପଦଯାତ୍ରା ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ପାଖରେ ପୁଷ୍ପମାଲ୍ୟ ଦେଇକରି ପଦଯାତ୍ରା ଆଜି ଆରମ୍ଭ ହୋଇଛି। ପଦଯାତ୍ରା ପରେ ଆଜି ଏକ ସଭା କାର୍ଯ୍ୟକ୍ରମ ଏଠି ଜାରି ଅଛି ଏବଂ ଅକ୍ଟୋବର 8 ତାରିଖ ଦିନ 30,000 ଲୋକଙ୍କର ଏକ ସମାବେଶ, ଯେଉଁଥିରେ 20,000 ଉର୍ଦ୍ଧ୍ୱ ମହିଳା ଥିବେ, ମାଆମାନେ ଥିବେ ଏବଂ 10,000 ଉର୍ଦ୍ଧ୍ୱ ପୁରୁଷ ଲୋକ ଥିବେ, ଯୁବ ଛାତ୍ର ମହିଳା ସମସ୍ତଙ୍କୁ ନେଇ 30,000 ଲୋକଙ୍କର ଏକ ସମାବେଶ ମାଧ୍ୟମରେ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ଯିବ। 46 ପଞ୍ଚାୟତରେ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିବ। ଯଦିଓ ଗୋଟେ ମାସ ଅକ୍ଟୋବର 2 ରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟରେ ନିଷ୍ପତ୍ତି ହୋଇଛି, ଆବଶ୍ୟକତା ପଡ଼ିଲେ ତେଣୁ ତାହା ଆମର ନଭେମ୍ବର ମାସ ପର୍ଯ୍ୟନ୍ତ ମାସ ତମାମ ଏ ପଦଯାତ୍ରା ଚାଲିବ। 46 ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ପଦଯାତ୍ରା ହେବ ଏବଂ ଏ ପଦଯାତ୍ରାର ସମାବେଶର ଅନ୍ତ ଶେଷ କାର୍ଯ୍ୟକ୍ରମ ରହିବ ଗୋପରେ, ତାର ଗୋଟା ହେଉଛି ସମାପନ, ଯେଉଁପରି ଭାବରେ ଅକ୍ଟୋବର 8 ନିମାପଡ଼ାରେ ଆରମ୍ଭ ହୋଇକରି କାର୍ଯ୍ୟକ୍ରମ ହେବ ସେହିପରି ଭାବରେ ଏହାର ସମାବର୍ତ୍ତନ ଉତ୍ସବ ଗୋପରେ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ ହୋଇଛି ଏବଂ ସେଥିପାଇଁ ନିମାପଡ଼ାରେ ପ୍ରଥମ ପର୍ଯ୍ୟାୟର ସମାବେଶରେ 30,000 ଲୋକଙ୍କର କାର୍ଯ୍ୟକ୍ରମ ନେବା ପାଇଁ ନିମାପଡ଼ା ଗୋପ ବିଜୁ ଜନତା ଦଳ ଆଜି ନିଷ୍ପତ୍ତି କରିଛି। ସେହି ଅନୁସାରେ କାର୍ଯ୍ୟକ୍ରମ ଜାରି ଅଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।